ଯାହାକୁ ରଖିବି ଅନନ୍ତ କି କରିପାରେ ବଳବନ୍ତ। ଏହି ଉକ୍ତିର ଯଥାର୍ଥତା ଦେଖିବାକୁ ମିଳିଛି ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ କାମ କରିବା ପାଇଁ ଆସିଥିବା ଅଜୟ ଏବଂ ପୂଜାଙ୍କ ନବଜାତ ଶିଶୁପୁତ୍ର ନିକଟରେ। ଯାଜପୁର ଜିଲ୍ଲା ବରି ବ୍ଲକ ଅଲିପୁର ପଞ୍ଚାୟତର ଭବାନୀପୁର ଗ୍ରାମ ବେଲପାଳ ନାଥ ସାହିରେ ସେହି ଗ୍ରାମର ଅଶୋକ ଚନ୍ଦ୍ର ନାଥଙ୍କ ନଈକୂଳ ବାଡ଼ିରେ କାମଧନ୍ଦା କରିବା ପାଇଁ ରହିଆସୁଛନ୍ତି ଅଜୟ କୁମାର ସିଂହଙ୍କର ବାସସ୍ଥାନ ମୟୂରଭଞ୍ଜ ଜିଲ୍ଲାରେ। ସୋମବାର ଦିନ ରାତି 10ଟାରେ ଆମ୍ବୁଲାନ୍ସକୁ ଫୋନ୍ କରି ବାରମ୍ବାର ଫୋନ୍ କରିବା ପରେ ନ ଆସିବାରୁ ସେ ଏକ ଗଛ ମୂଳରେ ରାତି 2 ଘଣ୍ଟିକା ସମୟରେ ଏକ ପୁତ୍ର ସନ୍ତାନ ଜନ୍ମ କଲେ। ମଙ୍ଗଳବାର ଦିନ ତମାମ କୌଣସି ଆଶା କିମ୍ବା ଅଙ୍ଗନବାଡ଼ି ଦିଦିଙ୍କର କର୍ମଚାରୀ ତାଙ୍କ ପାଖରେ ପହଞ୍ଚିନଥିଲେ। ସେ ପିଲା ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଟୀକା ବି ନେଇନଥିଲା। ମାଆର ଅବସ୍ଥା ଭଲ ନଥିଲା, ପ୍ରସବ ପରଠାରୁ ରକ୍ତସ୍ରାବ ବନ୍ଦ ହେଉନଥିଲା। ସ୍ୱାମୀ ପାଖ ମେଡ଼ିକାଲକୁ ଯାଇଥିଲେ ମଧ୍ୟ ସେଠାରେ କରୋନା ପାଇଁ ଇଞ୍ଜେକ୍ସନ୍ ଦେବା କାମ ପାଇଁ ମେଡ଼ିକାଲରେ ଭିଡ଼ ଥିବାରୁ ସେ ଡାକ୍ତରଙ୍କୁ ଦେଖା କରିପାରିଲେ ନାହିଁ ଏବଂ ଶେଷରେ ମେଡ଼ିକାଲରୁ ନିରାଶ ହୋଇ ଫେରିଆସିଲେ। ସେହି ଗାଁର ବିବେକ ନାମକ ଏକ ସମାଜସେବୀ ଯୁବକକୁ ଜଣାଇଥିଲେ ଯେ ସେ ଏହା ଦେଖିବା ପରେ ତୁରନ୍ତ ଧର୍ମଶାଳା ବ୍ଲକର ଟ୍ୱିଟର ବୟ ନାମରେ ଜଣାଶୁଣା ଯୁବକ ପିଣ୍ଟୁ ସାହୁଙ୍କୁ ଏ ବି ଘଟଣା ବିଷୟରେ କହିଥିଲେ। ପିଣ୍ଟୁ ସାହୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟକୁ ଟ୍ୱିଟ୍ କରିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ 5ଟି ସଚିବ ଏବଂ ଯାଜପୁର ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ କେମିତି ତୁରନ୍ତ ସାହାଯ୍ୟ କରି ଏ ମହିଳା ଏବଂ ଶିଶୁକୁ ମେଡ଼ିକାଲ ନେବାରେ ବନ୍ଦୋବସ୍ତ କରିବାକୁ ଅନୁରୋଧ କରିଥିଲେ। ଟ୍ୱିଟ୍ କରିବାର 1 ଘଣ୍ଟା ମଧ୍ୟରେ ତୁରନ୍ତ ମେଡ଼ିକାଲ ଟିମ୍ ଆମ୍ବୁଲାନ୍ସ ସେ ଲୋକଙ୍କ ପାଖରେ ପହଞ୍ଚିଥିଲା ଏବଂ ତାଙ୍କୁ ବରୀ ରାମଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଗତକାଲି ରାତି 9 ଘଣ୍ଟିଆ ସମୟରେ ପିଲା ଏବଂ ମା' ଭଲ ଥିବା ପରେ ପିଲାର ବାପା କହିଥିଲେ। ସେ ଗ୍ରାମର ଯୁବକ ବିବେକ ଏବଂ ଧର୍ମଶାଳା ଟ୍ୱିଟର ବୟ ପିଣ୍ଟୁ ସାହୁଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ପର ମୁହୂର୍ତ୍ତରେ ଜନନୀ ଏବଂ ଶିଶୁ ସୁରକ୍ଷା ଯୋଜନାରେ ସମସ୍ତ ସାହାଯ୍ୟ ପ୍ରଦାନ କରାଯିବ ବୋଲି ବରି ସିଡିପିଓ କହିଛନ୍ତି। ବର୍ତ୍ତମାନ ମା ଏବଂ ଶିଶୁପୁତ୍ର ସୁସ୍ଥ ଅଛନ୍ତି, ତାଙ୍କୁ ଦେଖା କରିବାକୁ ସିଡିପିଓ ଯାଇଥିଲେ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। କୋଉଠି ହେଲା? ସେଇ ବାହାରେ ହେଲା, ବାହାରେ ହେଲା। ଆମ୍ବୁଲାନ୍ସକୁ ଚାହିଁ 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 ରାତି ବି ପାଇଗଲେ, ଆମ୍ବୁଲାନ୍ସ ବି ଆସିଲା ନାହିଁ। ଲାଷ୍ଟର କଷ୍ଟ ପାଇକି ଡେଲିଭରି ଏଇଠି ହେଲା ଆଉ। ଆଚ୍ଛା, ଯୋଉ ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଅଛି, ଯୋଉ ବିଭିନ୍ନ ପ୍ରକାର ମାଆକୁ ଛତୁଆ ଅଣ୍ଡା ଆଉ ପଇସା, ସେଗୁଡା ସବୁ ପାଇଛନ୍ତି କି? ନା ନା, ସେସବୁ କିଛି ଆମେ ପାଇନୁ। ଆଚ୍ଛା, ଏଇଟା କୋଉ ଜାଗାରେ ବର୍ତ୍ତମାନ ରହିଛନ୍ତି? ଆମେ ହଉଛୁ ବେଲପାଳରେ। ବେଲପାଳ? ଆଜ୍ଞା, ଭବାନୀପୁର ବେଲପାଳ। ହଁ ହଁ, ବରି ବ୍ଲକ। ହଁ ହଁ, ବରି ବ୍ଲକ, ବରି ବ୍ଲକ। ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ବର୍ତ୍ତମାନ ପାଇଁ ମୁଁ ତ ଦେଖଉଛି, ଦେଖନ୍ତୁ ଆପଣ ମାନଙ୍କୁ, ଏ ହଉଛି ସେ ମା ଯାହାର ଦେହ ଏବେ ଭାରି ଖରାପ ବି ଅଛି। ଆଉ ଦେଖନ୍ତୁ ଏ ଛୋଟ ପିଲାଟେ ବର୍ତ୍ତମାନ ପାଇଁ ଜନ୍ମ ହେଲାଣି। କାଲି ରାତି କେତେଟାରେ ଜନ୍ମ ହେଇଥିଲା? ଗୋଟାଏ ଭିତରେ ଜନ୍ମ ହେଲାଣି। ଏତେବେଳ ପର୍ଯ୍ୟନ୍ତ ତାକୁ ନା ତାର କିଛି ଟୀକା କିଛି ବି ଦିଆ ହେଇନି। ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ମଧ୍ୟ ଆମ୍ବୁଲାନ୍ସ ଏଠିକୁ ଆସିଲା ନାହିଁ। ଘଣ୍ଟେଇ 2 ଘଣ୍ଟା 3 ଘଣ୍ଟା କହି କହି ଏମାନଙ୍କର ପ୍ରସବ ମଧ୍ୟ ଏଠି ପ୍ରସବ ଯନ୍ତ୍ରଣା ଏଠି ପାଇଲେ। କିନ୍ତୁ ଏଇଟା ବଡ ଦୁଃଖଦାୟକ କଥା। ସରକାରଙ୍କର ବିଭିନ୍ନ ଯୋଜନା ଥିଲେ ମଧ୍ୟ ଆଜି ଆଦିବାସୀ ଲୋକମାନେ ଏଠି ଅବହେଳିତ ହେଇଯାଉଛନ୍ତି, ଏହା ଅତ୍ୟନ୍ତ ଦୁଃଖ। ବର୍ତ୍ତମାନ ପାଇଁ ସେଇ ନିକଟସ୍ଥ ଜଣେ ଆମେ ଜଣେ ଭାଇଙ୍କୁ ପଚାରିବା, ତାଙ୍କ ନାଁଟା ଆଉ ସେ ଜାଗାର ନାଁଟା କ'ଣ, ଏ କୋଉ ଜାଗାରେ ଅଛନ୍ତି ଆପଣଙ୍କ? ଆଜ୍ଞା, ଆପଣଙ୍କ ନାଁଟା କ'ଣ? ଅଶୋକ ନାଥ। ଟିକେ ବଡ ପାଟିରେ କୁହନ୍ତୁ। ହଁ, ଅଶୋକ ଚନ୍ଦ୍ର ନାଥ, ଆଉ ଏଟା ହଉଛି ଭବାନୀପୁର ବେଲପାଳ ଗ୍ରାମ। ଠିକ ଅଛି, ଭବାନୀପୁର ବେଲପାଳ। ଆଚ୍ଛା, ଏଟା କୋଉ ବ୍ଲକ ଯାଉଛି? ଏଟା ବରି ବ୍ଲକ। ଆଚ୍ଛା ଠିକ ଅଛି, କାଲି ଯୋଉ ଫୋନ କରିଥିଲେ ଆଙ୍କୁ ଗୋଟେ ସହଯୋଗରେ ଆପଣ ହାତ ବଢେଇଥିଲେ ଫୋନରେ? ହଁ, ଫୋନ କରାହେଲା କିନ୍ତୁ ଆମ୍ବୁଲାନ୍ସ ଶୁଣିଲା ନାହିଁ ନା। ଆଜି ମଧ୍ୟ ଡାକ୍ତରଖାନାକୁ ଯାଇଥିଲେ, କୌଣସି କୋଭିଡର ଟୀକା ବି ଯୋଗୁଁ ଭିଡ଼ ଯୋଗୁଁ ସେ ମା ବି ଯାଇପାରିଲାନି ସେଥିପାଇଁ। ଠିକ ଅଛି, ହଉ ଠିକ ଅଛି, ଠିକ ଅଛି।